ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ବନେଇଛି ମଟନ ବିରିୟାନୀ। ମଟନର ନାଁ ଶୁଣିଲା ମାନେ ତ ପାଟିରୁ ଲାଳ ଆଗ ବହି ଆସେ, ସେଥିରେ ପୁଣି ବିରିୟାନୀ। ଏଟା ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଥିଲା, ଖାଇବାକୁ ମଧ୍ୟ ଖୁବ୍ ଟେଷ୍ଟ ହେଇଥିଲା। ତେବେ ଚାଲନ୍ତୁ ଦେଖିବା ମୁଁ ମଟନ ବିରିୟାନୀ କେମିତି ବନେଇଲି। ତ ମଟନ ବିରିୟାନୀ ପାଇଁ ମୁଁ ନେଇଛି ଗୋଟେ ଗିନା ବିରିୟାନୀ ବାସୁମତୀ ରାଇସ୍। ଦେଖନ୍ତୁ ୟାର ଦାନା ଗୁଡ଼ିକ କେମିତି ଲମ୍ବା ଲମ୍ବା ଦେଖାଯାଉଛି। ଏବେ ମୁଁ ଏକ ବାଉଲରେ କିଛି ପାଣି ନେଇ ବିରିୟାନୀ ରାଇସ୍କୁ ଭଲ ଭାବରେ ଧୋଇ ଧାଇ ତାକୁ 45 ମିନିଟ୍ ପର୍ଯ୍ୟନ୍ତ ବତୁରେଇବା ପାଇଁ ଛାଡ଼ିଦେବି। ବତୁରିବା ଭିତରେ ମୁଁ ପିଆଜକୁ କାଟି ତାକୁ ବିରିସ୍ତା ବନେଇବି। ଦେଖନ୍ତୁ, ପିଆଜ ଗୁଡ଼ିକ ଏମିତି ଛୋଟ ଛୋଟ ପତଳା ପତଳା ସ୍ଲାଇସ୍ରେ ଆପଣ କାଟିବେ। ତାପରେ ତେଲ ଗରମ ହେଲା ପରେ ମୁଁ ତାକୁ ଛାଣିବା ପାଇଁ କିଛି ସମୟ ଛାଡ଼ିଦେବି। ଏବେ କିଛି ସମୟ ଚଲେଇଲା ପରେ ଆମର ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏତିକି ବ୍ରାଉନ୍ କଲର୍ରେ ପିଆଜଟିକୁ କାଢ଼ିଦେବେ। ବେଶୀ ସମୟ ଛାଣିଦେଲେ ପିଆଜଟି କଳା କଳା କିମ୍ବା ପୋଡ଼ିଯିବ। ତେବେ ଅନ୍ୟ ଏକ ପାତ୍ରରେ ମୁଁ ଅଧା କେଜି ମଟନ୍ ନେଇଛି। ତାକୁ ଭଲ ଭାବରେ ଧୋଇକି ଏବେ ମ୍ୟାରିନେଟେଡ୍ କରିବି। ମ୍ୟାରିନେସନ୍ ପାଇଁ ଆମେ କିଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଭେଜ୍ ମସଲା, ବିରିୟାନୀ ମସଲା, କସ୍ତୁରୀ ମେଥି, ଧନିଆ ପତ୍ର, ପୋଦିନା ପତ୍ର, କିଛି କଟା କଞ୍ଚା ଲଙ୍କା, ଫେଣ୍ଟି ରଖିଥିବା ଦହି ଓ ବିରିସ୍ତା ଦେଇ ଆଉ କିଛି ଲୁଣ ଦେଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ବାଟି ରଖିଥିବା ପିଆଜ ପେଷ୍ଟ, ଅଦା ରସୁଣ ପେଷ୍ଟ ଆଉ ଯେଉଁ ତେଲରେ ପିଆଜ ଛଣା ହେଇଥିଲା ସେଇ ତେଲରୁ କିଛି ମିଶାଇ ଭଲ ଭାବରେ ଗୋଳେଇ ଗାଳେଇ ଦେଇ ମ୍ୟାରିନେସନ୍ ପାଇଁ କିଛି ସମୟ ଛାଡ଼ିଦେବା। ଏପଟେ ମୁଁ ଗ୍ୟାସ୍ରେ ଅନ୍ୟ ଏକ ପାତ୍ରରେ ପାଣି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ସେଥିରେ କିଛି ଗୋଟା ଗରମ ମସଲା ପକାଇ ଯେଉଁ ଆମେ ଚାଉଳ ଭିଜେଇକି ରଖିଥିଲେ ତାକୁ ଆମେ ପକାଇଦେବା। ପାଣିଟି ଫୁଟି ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଇ ତାକୁ ଭଲ ଭାବରେ ଚଲେଇ ତାକୁ ଘୋଡ଼ଣୀରେ ଢାଙ୍କିଦେବା। ଏପଟେ ଗ୍ୟାସ୍ର ଅନ୍ୟ ପାଖରେ ମଟନ୍ କରିବା ପାଇଁ ପ୍ରେସର କୁକର ବସାଇ ସେଥିରେ ସୋରିଷ ତେଲ, ପିଆଜ, ଗୋଟା ଗରମ ମସଲା, ପିଆଜ ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଦେଇ ଚଲେଇଦେଲି। ସେତିକି ସମୟ ଭିତରେ ରାଇସ୍ଟି ଆମର 50% ସିଝି ଯାଇଛି। ତେବେ ମୁଁ ତାକୁ ସବୁତକ ନ କାଢ଼ି ସେଥିରୁ ଅଧା ମୁଁ କାଢ଼ି ନେଉଛି, ଯେଉଁଟାକି ବିରିୟାନୀର ତଳ ଲେୟାରରେ ଦିଆଯିବ, ଓ ବାକି ଚାଉଳକୁ ପୁଣି ଥରେ ଘୋଡ଼େଇ ଦେବି, ଯେଉଁଟାକି 80% ସିଝିବା ପାଇଁ ଆମେ ଛାଡ଼ିଦେବା। ଏବେ ଦେଖନ୍ତୁ, ଆଉ କିଛି ସମୟ ଗଲା ପରେ 80% ଚାଉଳ ସିଝି ଯାଇଛି। ଏବେ ସବୁ ଚାଉଳକୁ ମୁଁ କାଢ଼ି ଦେଇ ତାକୁ ଘୋଡ଼େଇ ରଖିଦେବି, ଯେଉଁଟାକି ଉପର ଲେୟାର ବିରିୟାନୀରେ ରହିବ। ଏବେ ଆମର ମସଲାଟି ମଧ୍ୟ କଷି ହେଇଯାଇଛି, ସେଥିରେ ମ୍ୟାରିନେଟେଡ୍ ମଟନକୁ ଦେଇଦେବା। ଏବେ ମୁଁ 2ଟା ଆଳୁ କାଟିଛି, ମାନେ ଫାଳ ଫାଳ କରି କାଟି ଦେଇଛି, ତାକୁ ମଧ୍ୟ ଦେଇଦେବା ଆଉ ଭଲ ଭାବରେ ମିକ୍ସଅପ୍ କରି ଅଳ୍ପ କିଛି ପାଣି ଦେଇ ପ୍ରେସର ସିଟି ମଧ୍ୟ ଦେଇଦେବା। ମଟନଟି ହେଇସାରିଲା ପରେ ଦମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କଲି। ମୁଁ ଗୋଟେ କଡ଼େଇରେ ଫାଷ୍ଟ ଲେୟାର ମଟନ୍ ଦେଲି। ମଟନ୍ ଦେଇ ସାରିଲା ପରେ ଆମର ଯେଉଁ 50% ଚାଉଳ ହେଇଯାଇଥିଲା ପ୍ରଥମେ ସେଇଟାକୁ ସେକେଣ୍ଡ ଲେୟାରରେ ଦେଲି। ତାପରେ ବାକି ରଖିଥିବା ମଟନକୁ ପୁଣି ଆଉ ଥରେ ଦେଇଦେଲି। ତାପରେ କିଛି ପୋଦିନା ପତ୍ର, ଧନିଆ ପତ୍ର, ବିରିସ୍ତା ଆଉ ବିରିୟାନୀ ମସଲା ଦେଇ ଚାଉଳର ଆଉ ଗୋଟେ ଲେୟାର ମଧ୍ୟ ଦେଇଦେଲି। ତା ଉପରେ କିଛି ଧନିଆ ପତ୍ର, ପୋଦିନା ପତ୍ର, ବିରିସ୍ତା, କଞ୍ଚା ଲଙ୍କା, ବିରିୟାନୀ ମସଲା ଆଉ କେଉଡ଼ା ୱାଟର ଆଉ ଘିଅକୁ ମଧ୍ୟ ଦେଇଦେଲି। ତା ଉପରେ ଓଦାକନା ଦେଇ ଘୋଡ଼ଣୀରେ ଢାଙ୍କି ଦେବେ। ଦେଖନ୍ତୁ, ମୁଁ ଯେମିତି କରିଛି ଠିକ୍ ସେମିତି କରିବେ, ଯାହାଫଳରେ କି ବିରିୟାନୀର ଯେଉଁ ସ୍ମେଲ୍ ବା ଫ୍ଲେଭର ଅଛି ସେଟା ବାହାରକୁ ବାହାରିବନି। ୟାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆଉ 20 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ବନ୍ଦ କରି ରଖିଦେବା, ଯାହାଫଳରେ କି ବିରିୟାନୀର ଆରୋମା ବା ଫ୍ଲେଭରଟା ବିରିୟାନୀ ରାଇସ୍ ଆଉ ମଟନରେ ଭର୍ତ୍ତି ହେଇଯିବ। ଏବେ ଦେଖନ୍ତୁ, ଆମର ବିରିୟାନୀ ପୁରା ବର୍ତ୍ତମାନ ରେଡ଼ି ହେଇଯାଇଛି। ବିରିୟାନୀକୁ ମୁଁ ରାଇତା ଆଉ ଯେଉଁ ମଟନ୍ କରିଥିଲି ତାକୁ ଝୋଳକୁ ମୁଁ ଅଳ୍ପ କିଛି କାଢ଼ି ଦେଇଥିଲି, ତା ସାଙ୍ଗରେ ସର୍ଭ କରିଛି। ବିରିୟାନୀର ମଟନ୍ଟି କେତେ ଭଲ ଭାବରେ ସିଝିଛି ଦେଖନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ କମେଣ୍ଟରେ ଜଣାଇବାକୁ ନିଶ୍ଚିନ୍ତ ଭୁଲିବେନି, ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।